बापा दीपिका को मिलिबनी स्वामी वकिलक भाषा रे दीपिका करिदेले कि बड़ भूल एबे घर घर बुली दीपिका करिबे प्रायश्चित जणाइबे असल सत ना एटा संपत्तिगत लड़ई ना एटा स्वाभिमान लड़ई ये कौन प्रकार लड़ई एटा नुहे एटा होची गोटे इगोर लड़ई आपण जदि कहै केवल केवल मु इगो मु बाई हुक और कुक तते पाइक रहिबि दिनेश एवं दीपिकांकर घर भांगी थाए से कौन प्रकार न्यायिक लड़ई रे फेल मारथांती से कौन प्रकार तांको स्वामी बोली ग्रहण करि परिबे नाही तांको परिवार तांको बहु बोली मान्यता देबे नाही तार मुख्य रीजन होची दीपिकांकर हाई ड्रामा ताको बापार परिचय मिलि जाय पारे किंतु दीपिकांको स्वामी रो जो परिचय तांकर स्त्री रो अधिकार से सब जिनिस मिलिबो नाही एटा मु ସେଦିନ ଦେଖା ହେବା କ'ଣ ମୋ ଜୀବନର ସବୁଠାରୁ ବଡ଼ ଭୁଲ ଥିଲା ସେଦିନ ଆଖିରେ ଆଖି ମିଶାଇବା ବେଳେ କ'ଣ ମୁଁ ଭାବିଥିଲି ସେଇ ଆଖି ଦୁଇଟି ପାଇଁ ମୋ ଆଖିରୁ ପ୍ରତିଦିନ ଝରିବ ଲୁହର ବନ୍ୟା ସ୍କୁଟର ଶୋରୁମ୍ରେ ଦେଖା ହୋଇଥିଲା ଦିନେଶଙ୍କ ସହ ସବୁ ସ୍କୁଟର ଦାମ ପଚାରି ବୁଝୁଥିଲେ ଦିନେଶ ବିଭିନ୍ନ ମଡେଲର ଦାମ ଲେଖିକରି ବୁଝାଇ ଚାଲିଥିଲେ ଦୀପିକା ସ୍କୁଟର କିଣା କ'ଣ ହେଲା କେଜାଣି କିନ୍ତୁ ସେଦିନ ଦୀପିକାଙ୍କ ମନ କିଣି ନେଇଥିଲେ ଦିନେଶ ଉଭୟ ଚଢ଼ିଲେ ପ୍ରେମର ପ୍ରଥମ ପାହାଚ ଆରମ୍ଭ ହେଲା ଫ୍ରେଣ୍ଡସିପ୍ ମନ ସହ ମିଶିଲା ମନ ଧୀରେ ଧୀରେ ବଢ଼ିଲା ମିଳାମିଶା ଗିଫ୍ଟ ଦିଆନିଆ ନିକଟରୁ ଅତି ନିକଟତର ହେଲେ ଦୁହେଁ ମନର ରାଜକୁମାରକୁ ନେଇ ପ୍ରେମ ଆକାଶରେ ଉଡ଼ି ବୁଲିଲେ ଦୀପିକା ଦିନେଶକୁ ନେଇ ଭବିଷ୍ୟତ ପାଇଁ ଦେଖିଲେ ସ୍ୱପ୍ନ ଏହାରି ଭିତରେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଆରମ୍ଭ କଲେ ବ୍ୟବସାୟ ଦିନେଶକୁ ଗୋଟେ ପକ୍ କୁକୁର ଦେଇଥିଲେ ଦୀପିକା ମିଳାମିଶା ବଢ଼ିବା କଥା ପରିବାର ଲୋକେ ବି ଜାଣିଲେ କିନ୍ତୁ ପୁଣି କ'ଣ ହେଲା କେଉଁଠି ବିଗିଡ଼ିଗଲା ସମ୍ପର୍କ ଉଭୟଙ୍କ ବିବାହକୁ ବିରୋଧ କଲା କିଏ ଆଉ କାହିଁକି ଯଦି ପରିବାର ଚାହୁଁନଥିଲା ତେବେ ଦିନେଶ କ'ଣ ଏତେ ଆଗକୁ ବଢ଼ିବା ଠିକ୍ ଥିଲା ଫିର୍ ବି ମୁଁ ହାର ନ ମାନିକି ଗୋଟେ ଛୁଆ ପାଇଁ ମୋ ବାପାର ପରିଚୟ ପାଇଁ ଆଉ ଗୋଟେ ସ୍ତ୍ରୀର ମାନ୍ୟତାଟା ପାଇଁ ମୁଁ ଆସିକି ଆଜ୍ଞା ଆଣି ବସିଛି ମୋତେ କିଛି ଶ୍ରଦ୍ଧା ଲାଗୁନି କି ମୁଁ କିଛି ପଇସା ପାଇଁ ଆସିନି କି କିଛି ପାଇଁ ଆସିନି ମୁଁ ଖାଲି ଗୋଟେ ମୋର ଖାଲି ଦୁଇଟା ହିଁ ଜିନିଷ ଦରକାର ଯେଉଁଟାକି ମୋର ଗୋଟେ ସ୍ତ୍ରୀର ମାନ୍ୟତାଟା ମୁଁ ଆଜ୍ଞା ମୁଁ କାହାକୁ ହେଲେ ଆଗକୁ ବାହା ତ ହେଇପାରିନି ଉଭୟଙ୍କ ପ୍ରେମ ସମ୍ପର୍କର ପ୍ରମାଣପତ୍ର ଏବେ ଡିଏନ୍ଏ ରିପୋର୍ଟ ଏହି ରିପୋର୍ଟ ହିଁ କହୁଛି ଦୀପିକାଙ୍କ ପୁଅର ବାପା ଦିନେଶ କିନ୍ତୁ ଏ ଭିତରେ ଦିନେଶ ଦୀପିକାଙ୍କ ପ୍ରେମ ସମ୍ପର୍କ ବଦଳି ଯାଇଛି ଘୃଣାର ସମ୍ପର୍କରେ ବଡ଼ ହେଉଛି ପୁଅ କିନ୍ତୁ ପାଉନି ବାପାକୁ ମାନ୍ୟବର କୋର୍ଟଙ୍କ ରାୟକୁ ଅପେକ୍ଷା କରିଛନ୍ତି ଦୀପିକା ଦିନେଶ ମଧ୍ୟ ନ୍ୟାୟକୁ ସମ୍ମାନ ଦେବେ କହିଛନ୍ତି କାରଣ ଯେତେ ବି ମୁଁ କେସ୍ ଲ ପଢ଼ିଛି କୌଣସି କେସ୍ ଲରେ ଯେତେବେଳେ ଗୋଟେ ରେପ୍ କେସ୍ ଫାଇଲ୍ ହୋଇଯାଇଛି ବର୍ତ୍ତମାନ ଏ କେସ୍ଟା ଦୀପିକା ଆଉ ଦିନେଶଙ୍କର କେସ୍ ଦୀପିକା ହେଲେ ଗୋଟେ ଭିକ୍ଟିମ୍ ଦିନେଶ ହେଲେ ଗୋଟେ ରେପ୍ ଆକ୍ୟୁଜ୍ ଦୀପିକା ଦିନେଶଙ୍କର କାହାଣୀରେ ଗୋଟେ ରେପ୍ କେସ୍ ଯେତେବେଳେ ଅଛି ପେଣ୍ଡିଂ ଅଛି ଏଇଟା ଅଣ୍ଡର ଟ୍ରାଏଲ୍ ମଧ୍ୟ ଏବେ ଚାଲିଛି କୋର୍ଟରେ ଦିନେଶ ବର୍ତ୍ତମାନ ବେଲ୍ରେ ଅଛନ୍ତି ତ ଏ ସମ୍ପର୍କଟା ଯେଉଁ କହନ୍ତି ଭଲରୁ ନ ହୋଇକି ଖରାପ ସମ୍ପର୍କ ହୋଇଯାଇଛି କ୍ୟାନ୍ସର କ୍ୟୁରେବୁଲ୍ କିନ୍ତୁ କ୍ୟାନ୍ସର ହୋଇସାରିଲା ପରେ ଗୋଟେ ଦାଗ ରହେ ମୁହଁରେ ହେଉ କି ଦେହରେ ହେଉ ଯେଉଁଠି କ୍ୟାନ୍ସର ହୋଇଥିବ ଠିକ୍ ସେଇ ଏଇ ଯେଉଁ ଜାଗାଟାରେ ଆପଣ ଯଦି ଦେଖିବେ ପ୍ରଥମରୁ ଆମେ ଜାଣିଥିଲୁ ଏ ଯେଉଁ ଲଢ଼େଇ ବେଳେ ଆମେ ମଧ୍ୟ ଜାଣିଥିଲୁ ସେ ଦୀପିକା ତାଙ୍କର ସେ ଦିନେଶଙ୍କର ନିଶ୍ଚିତ ଭାବରେ ପୁଅ ଆଉ ଏଇ ଯେଉଁ ଡିଏନ୍ଏ ଟେଷ୍ଟ ରିପୋର୍ଟଟା ଆସିଗଲେ ଯେଉଁ ଗୋଟେ ବିରାଟ ବଡ଼ ସେ ଗୋଟେ ଗରଟେ ଜିଣି ଯାଇଛନ୍ତି ବିରାଟ ବଡ଼ କାମଟେ କରିଯାଇଛନ୍ତି ଗୋଟେ ପୃଥିବୀ ଇତିହାସରେ ତାଙ୍କର ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହୋଇଯିବ ତାଙ୍କର ନାଁ ସେଇଟା କିଛି ସେମିତି କିଛି ନୁହେଁ ଗଣମାଧ୍ୟମ ଲୋକମାନଙ୍କର ଯେଉଁ ଇଏଟା କ'ଣ ଯେଉଁଟାକୁ ଆଟେନସନ୍ଟାକୁ ଡାଇଭର୍ଟ କରିକି ମୁଁ ତାଙ୍କ ଘରେ ବୋହୁ ହେଇଯିବି ଏଇଟା କେବେ ଅସମ୍ଭବ ଆଜ୍ଞା ରାୟ ଆସିବ ବାପାଙ୍କୁ ପାଖରେ ପାଇ ପୁଅ ଖୁସି ହେବ ଏ ପ୍ରେମ କାହାଣୀର ଆଗକୁ କ'ଣ ହେବ ସେ କଥା ଜାଣିବା ପୂର୍ବରୁ ଯୁବପିଢ଼ି ଜାଣି ରଖିବା ଉଚିତ ବିବାହ ଏକ ପବିତ୍ର ସମ୍ପର୍କ ଏମିତି ଭୁଲ କରନ୍ତୁ ନାହିଁ ଯାହାକି ଭବିଷ୍ୟତରେ ଏଭଳି ଅସୁବିଧାରେ ପକାଇବ ଛୋଟ ଛୁଆଟା ପାଇଁ ମୁଁ ତାକୁ ଦେଖିକି ଜୀବନଟା ବିତେଇଥିଲି କିନ୍ତୁ ନିଶ୍ଚିତ ଜାଣିଥିଲି କି ସତ୍ୟର ଦିନେ ନା ଦିନେ ଜୟ ହେବ ବୋଲିକି